କାର୍ତ୍ତିକ ମାସ ସରିଗଲା ତ ଏବେ ହେବ ଛାଡ଼ଖାଇ। ଛାଡ଼ଖାଇରେ ମୁଁ କରିଛି ବନ୍ଧାକୋବି ଚୁଙ୍ଗୁଡ଼ି। ପ୍ରଥମେ ବନ୍ଧାକୋବିକୁ କାଟି ଧୋଇ ସେଥିରେ ଲୁଣ ହଳଦୀ ଦେଇ କିଛି ସମୟ ସିଝେଇ ଦେଲି। ସିଝିଗଲା ପରେ ସେଇ କଡ଼େଇରେ କିଛି ତେଲ ଗରମ କରି ସେଥିରେ ଜିରା, ଶୁଖିଲା ଲଙ୍କା ଏବଂ ତେଜପତ୍ରକୁ ଫୁଟେଇ ଦେଲି। ତାପରେ ସେଥିରେ ଦେଲି କଟା ପିଆଜ। କଟା ପିଆଜ ଭାଜି ହେଇଗଲା ପରେ ସେଥିରେ ଦେଲି ଅଦା, ଟମାଟୋ ଏବଂ ରସୁଣର ପେଷ୍ଟ। ତାପରେ ସେଥିରେ ଦେଲି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ତାପରେ ସେଇଥିରେ ଟିକେ ଟିକେ ପାଣି ଦେଇ ମସଲାକୁ କଷିବାକୁ ଲାଗିଲି। କଷି ହେଇଗଲା ପରେ ସେଥିରେ ଦେଲି ସିଝା ହେଇଥିବା ବନ୍ଧାକୋବି। ବନ୍ଧାକୋବିରେ ଟିକେ କରି ପାଉଡ଼ର ପକାଇ ଦେଇ ଏବଂ ଚୁଙ୍ଗୁଡ଼ି ପକାଇଦେଲି। ଚୁଙ୍ଗୁଡ଼ି ପକାଇ ସାରିଲା ପରେ ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦେଲି। ଘୋଡ଼ଣୀ କାଢ଼ି ହେଇଗଲା ପରେ ସେଥିରେ ପକାଇଦେଲି କିଛି ଧନିଆ ପତ୍ର। ଏବେ ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଚୁଙ୍ଗୁଡ଼ି। ଭଲ ଲାଗିଲେ ଲାଇକ୍ କରନ୍ତୁ।